କବିଚନ୍ଦ୍ର ପାଠାଗାରଠାରେ ଜିଲ୍ଲା ଓୟୁଜେ ପକ୍ଷରୁ ଜାତୀୟ ସାମ୍ବାଦିକ ଦିବସ ପାଳନ। ଗଜପତି ଜିଲ୍ଲା ପାଳାଖେମୁଣ୍ଡି ସ୍ଥିତ କବିଚନ୍ଦ୍ର ପାଠାଗାରଠାରେ ଆଜି ଶନିବାର ରାତ୍ର 8ଟା ବେଳେ ଜିଲ୍ଲା ଓୟୁଜେ ତଥା ଜିଲ୍ଲା ସାମ୍ବାଦିକ ୟୁନିୟନ ଗଜପତି ପକ୍ଷରୁ ଜାତୀୟ ସାମ୍ବାଦିକ ଦିବସ ପାଳନ କରାଯାଇଛି। ଜିଲ୍ଲା ସଭାପତି ବସନ୍ତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ପ୍ରଦୀପ୍ତ ଗୁରମଇ, ଆଦର୍ଶ ଦାସ, ରୂପେଶ ସାହୁ, କେ ରାମସ୍ୱାମୀ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଦିବସ ବିଷୟରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସାମ୍ବାଦିକତା ବୃତ୍ତି ଏବଂ ବର୍ତ୍ତମାନ ସମୟରେ କିପରି ସାମ୍ବାଦିକତାରେ ସମୟ ବଦଳିଛି ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ।